ଦେଖନ୍ତୁ ଆଜି ବିଧିବଦ୍ଧ ଭାବରେ ଯେତେବେଳେ ବିଜେପି ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛି, ଆପଣ ଦେଖୁଛନ୍ତି ଯେ ନମିନେସନ ରାଲି ପାଇଁ ବର୍ତ୍ତମାନ ସମୟରେ କି ଆୟୋଜନ ହେଇଛି ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଯେଉଁମାନେ ବିଜେପି କର୍ମୀ ଅଛନ୍ତି ସେମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ମନମୋହନ ପ୍ରାଇମେରୀ ସ୍କୁଲ ଅଛି ସେ ପଡ଼ିଆରେ ଗୋଟିଏ ଛୋଟିଆ ଷ୍ଟାଡିୟମ ଅଛି, ସେ ଜାଗାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଜନାରଣ୍ୟ ହେଇଯାଇଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ହଜାର ହଜାର ସଂଖ୍ୟାର କର୍ମୀ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଜ ପ୍ରାର୍ଥୀର ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏ ନେଇକି ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ବରିଷ୍ଠ ନେତୃତ୍ୱମାନେ ପାର୍ଟିରେ ଅଛନ୍ତି ସେମାନେ ମଧ୍ୟ ଆସିକି ବର୍ତ୍ତମାନ ସମୟରେ ଭିଡ଼ ଜମାଉଛନ୍ତି। ଆମ ସହିତ କିଛି ବରିଷ୍ଠ ନେତା ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଯେଉଁ କର୍ମୀ ଅଛନ୍ତି ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି ଯେ ବିଧିବଦ୍ଧ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଇଏ ଉପନିର୍ବାଚନର ସ୍ଥିତି ଆପଣ ୟା ପୂର୍ବରୁ ଧାମନଗର ଦେଖିଲେ, ପଦ୍ମପୁର ଦେଖିଲେ, କିନ୍ତୁ ଆଗକୁ ନିର୍ବାଚନ ଇଏ ବଡ଼ ମୁଦ୍ଦା ରଖିବ ରାଜ୍ୟ ରାଜନୀତିରେ, କେତେ ପ୍ରସ୍ତୁତ ବିଜେପି, ଇଏ ମାହୋଲ କ'ଣ କହୁଛି? ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ଉପନିର୍ବାଚନ ଝାରସୁଗୁଡ଼ାରେ ଲଢ଼ିବା ପାଇଁ ଏବଂ ବିଜୟୀ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆପଣ ଆଜି ଦେଖିପାରୁଥିବେ ଏଠି ଲୋକଙ୍କର ସମାଗମ କିଭଳି ଭାବରେ ବଢ଼ି ଚାଲିଛି। ଅତୀତର କଥା କହିବା ପାଇଁ ଗଲେ ଧାମନଗରରେ ଆମେ ଯେଭଳି ମାନେ ଯୋଜନାବଦ୍ଧ ଭାବରେ ଆମେ ଲଢ଼ିଥିଲୁ ଏବଂ ସେଠି ଆମେ ବିଜୟ ପ୍ରାପ୍ତ ହୋଇଥିଲୁ, ଅନୁରୂପ ଭାବରେ ନିଶ୍ଚିତ ଭାବରେ ଆମେ ଝାରସୁଗୁଡ଼ାରେ ମଧ୍ୟ ବିଜୟ ପ୍ରାପ୍ତ ହେବୁ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେଥିପାଇଁ ତମାମ ସମସ୍ତ ବିଧାୟକ ଏବଂ ରାଜ୍ୟର ସମସ୍ତ ନେତୃବୃନ୍ଦ ସମସ୍ତେ ଆସି ପହଞ୍ଚିଲେଣି। ଆମେ ମଧ୍ୟ ସମସ୍ତେ ଏଠି ବିଧାୟକମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଆମେ ଆସିକି ପହଞ୍ଚିକିରି ଆମେ ଆଜି ଏଠି ସ୍ୱାଗତ କରିବା ସହିତ ଏଇ ଯେଉଁ ଆଜି ନମିନେସନ ରାଲି ଅଛି ଏ ରାଲିରେ ଯୋଗ ଦେବୁ। ଏଠି ଗୋଟିଏ କଥା ମୁଁ କହିବି ଯେ ଝାରସୁଗୁଡ଼ାରେ ଯେଭଳି ଭାବରେ ଏଠି ତାତି ଅଛି, ଟେମ୍ପରେଚର ଅଛି, ଠିକ୍ ନିର୍ବାଚନ ତାତି ବି ସେମିତି ଅଛି ଏବଂ ଏ ଲଢ଼େଇ ଜୋରଦାର ହେବ। ଟଙ୍କ ତ୍ରିପାଠୀ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଅତୀତରେ ମଧ୍ୟ ଆମେ ଏଠି ବହୁତ ଭଲ ଭୋଟ ପାଇଥିଲୁ ଏବଂ ଏବେ ମଧ୍ୟ ନିଶ୍ଚିତ ଭାବରେ ଭଲ ଭୋଟ ପାଇକିରି ବିଜୟୀ ପ୍ରାପ୍ତ ହେବୁ। ଏ ପ୍ରକାର ଆଶା ନେଇକି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଆଜି ମଇଦାନରେ ଓହ୍ଲାଇଛି, ନିଶ୍ଚିତ ଭାବରେ ବିଜୟୀ ହେବୁ। ଅନୁକମ୍ପା ଭର୍ସେସ୍ ଜନ ଅସନ୍ତୋଷ, ଇଏ କେମିତି ଗ୍ରାଉଣ୍ଡରେ ରିଫ୍ଲେକ୍ଟ କରିବ ଯେ ପୂର୍ବରୁ ବାଇ ଇଲେକ୍ସନ ମାନେ ବିଜେଡି ଏ କଥା ବିଜେଡି କହୁଥିଲା, ଆପଣ ଧାମନଗରରେ ପରିବର୍ତ୍ତନ କଲେ ଏବଂ ପଦ୍ମପୁରର ପୁଣି ଗୋଟିଏ ବ୍ରେକ୍ ଲାଗିଲା ବିଜେପିକୁ, ପୁଣି ଆଉ ଥରେ ଆମେ ଜିତିବୁ। ଆପଣଙ୍କର ପଦ୍ମପୁରରେ କଂଗ୍ରେସ ଯେହେତୁ ଭୋଟ ତାର ଚାଲିଗଲା ବିଜୁ ଜନତା ଦଳ ପାଖକୁ, ସେଥିପାଇଁ ଆମର ଭୋଟ ବ୍ୟବଧାନ ଟିକିଏ ଡିଫରେନ୍ସ ରହିଲା। କିନ୍ତୁ ଏ ଝାରସୁଗୁଡ଼ାରେ ଯେଭଳି ଭାବରେ ଏଠି ସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରରେ ଅଛି ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହେବ। ଧନ୍ୟବାଦ। ଆମ ସହିତ ପୁଣି ଥରେ ବୁଡ଼ାନ ମୁର୍ମୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁର୍ମୁ, ଆପଣ ରୋଗୀ ଦେଖାଠୁ ଆରମ୍ଭ କରିକି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ନ୍ତି, ଏଥର କ'ଣ ଷ୍ଟ୍ରାଟେଜି? ଆପଣ ବର୍ତ୍ତମାନ ସମୟରେ ଦାୟିତ୍ୱ ନେଲେ ନା ନାହିଁ କୋଉଠି? ଦେଖନ୍ତୁ, ମୋତେ ତ ଗୋଟେ ମଣ୍ଡଳ ଦାୟିତ୍ୱ ଦେଉଛନ୍ତି 6ଟା ଜିପିକୁ ନେଇକି ଏବଂ ଯେଉଁ ରୋଳ କୌଶଳ ଯେଉଁ ଅତୀତରେ ଆପଣମାନେ ଧାମନଗରରେ ମୋର ଟେକ୍ନିକ୍ ଦେଖିଥିଲେ ଏଠି ଆଉ ଟିକେ ଡେଭଲପ୍ ଟେକ୍ନିକ୍ ୟୁଟିଲାଇଜ୍ କରାହଉଛି, ଯେମିତି କ୍ୟାମ୍ପ କରିବା, ଲୋକଙ୍କ ମନକୁ କିଣିବା ଏବଂ ଯେହେତୁ ଏଠି ଗୋଟେ କ୍ୟାଣ୍ଡିଡେଟ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଇଛୁ, ଏଠି ଗୋଟେ ପ୍ରଭାବ ଦେଖାଯାଉଛି, ଆପଣଙ୍କ ଲୋକଙ୍କର ସମର୍ଥନ ଜଣାପଡୁଛି, ଜିତିବାର ଯେଉଁ ସମ୍ଭାବନା ଅଛି ତେଣୁ ଆମ ଭିତରେ ଜୋସ୍ ମଧ୍ୟ ବଢ଼ିଯାଉଛି। ଆଶା କରୁଛୁ ଆଜି ନୋମିନେସନ ମଧ୍ୟ ଭଲରେ ହେବ, ଲୋକ ସମାଗମ ହୋଇଗଲାଣି ଏବଂ ଏହାପରେ ପରେ ଯେଉଁ ନିର୍ବାଚନ ମଇଦାନକୁ ଆମେ ଓହ୍ଲାଇବୁ, ପ୍ରଚାର ମଇଦାନକୁ ଓହ୍ଲାଇବୁ, ସୁନିଶ୍ଚିତ ଏଠି ଫଳାଫଳ ଭଲ ହେବ ବୋଲି ବିଶ୍ୱାସ ଅଛି ଏବଂ ମୟୂରଭଞ୍ଜରୁ ମୁଁ ନିହାତି ଏଠି ଆସିକି ଜଏନ୍ କରିବୁ ଏବଂ ନୂଆ ପଲିସିରେ ନୂଆ ଟେକ୍ନିକ୍ରେ ଏଠି ପ୍ରଚାର କରିବାକୁ ମୁଁ ପ୍ରସ୍ତୁତ ହୋଇକି ଆସିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଜେପି ପାୱାର ସୋ କରୁଛି, ଅର୍ଥାତ୍ ନିର୍ବାଚନ ତାତି ବର୍ତ୍ତମାନ ସମୟରେ କିଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ଝାରସୁଗୁଡ଼ା ସହର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଜେପି ଆଜି ପ୍ରସ୍ତୁତ ହେଉଛି ନିର୍ବାଚନ ଉପନିର୍ବାଚନ ମଇଦାନକୁ। ଆଜି ହେଠୁ ହିଁ ପୁରା ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ବରିଷ୍ଠ ନେତୃତ୍ୱମାନେ ବାହାରିବେ। ଆମ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ବାବୁ ଅଛନ୍ତି, ଆଲୋଚନା କରିବା ଯେ ଯେଉଁ କଥା କୁହାଯାଉଥିଲା ଅନୁକମ୍ପା ପୁଣି ଜନ ଅସନ୍ତୋଷ, ଟଙ୍କଧର ତ୍ରିପାଠୀଙ୍କୁ ବର୍ତ୍ତମାନ ସମୟରେ କ୍ୟାଣ୍ଡିଡେଟ୍ କରିସାରିବା ପରେ ପାର୍ଟି ଆଶାବାଦୀ କେମିତି ଅଛି ଆଜି ପୁଣି ନମିନେସନ ରାଲି? ଆପଣ ଦେଖୁଛନ୍ତି ଏ ପ୍ରଚଣ୍ଡ ରୌଦ୍ରତା ପରେ ଏ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଏକତ୍ରିତ ବିଭିନ୍ନ କୋଣ ଅନୁକୋଣରୁ ନିର୍ବାଚନ ମଣ୍ଡଳୀରେ ଆସୁଛି, ଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ମୁଁ ଭାବୁଛି ନିଶ୍ଚିତ ରୂପେ ଝାରସୁଗୁଡ଼ାବାସୀ ଯେଉଁ ସାଧାରଣ ଜନତାଙ୍କର ଯେଉଁ ସ୍ୱର ସାଜିଛନ୍ତି ଟଙ୍କଧର ତ୍ରିପାଠୀ, ଇଏ ନିଶ୍ଚିତ ରୂପେ ଏ ଜନ ଆଶୀର୍ବାଦ ସେ ପାଇବେ, ଦଳ ଯଶସ୍ୱୀ ହେବ।
ମନ୍ଦାକିନ ଆରମ୍ଭରୁ ହିଁ ଆଜି କିଭଳି ଭାବରେ ଦେଖୁଛନ୍ତି ଆପଣ ବିଜେପିର ପାୱାର ସହ ଆମ ସହିତ ସାଂସଦ ସୁରେଶ ପୂଜାରୀ ମହୋଦୟ ଅଛନ୍ତି ସିଧାସଳଖ ଆଲୋଚନା କରିବା ଯେ ବଡ଼ କଥା ହେଉଛି କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇକି ଯାଉଛନ୍ତି ଏବଂ ବାଜା ବାଜୁଛି ରୋଷଣୀ ଫୁଟୁଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗୋଟେ ବିରାଟ ପଟୁଆରରେ ପ୍ରାର୍ଥୀଙ୍କୁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନେଇକି ଦଳ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଏକଦମ ଆଶାବାଦୀ ଅଛୁ। ଓଡ଼ିଶାର ରାଜନୀତି ଝାରସୁଗୁଡ଼ାରେ ବଡ଼ ଲେଉଟେଇବ। ଦୀର୍ଘ 24 ବର୍ଷ ବିଜୁ ଜନତା ଦଳର ଯେଉଁ ଶାସନ ଓଡ଼ିଶାରେ, ସେ ଶାସନର ଅନ୍ତ ଝାରସୁଗୁଡ଼ାରୁ ଆରମ୍ଭ ହେବ। ତେଣୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରସ୍ତୁତ ଅଛି ଇଏ ଲଢ଼େଇକୁ ସାମ୍ନା କରିବା ପାଇଁ। ଆଉ ଆମର ରଣକୌଶଳ ଆମେ ସ୍ଥିର କରିସାରିଛୁ, ଲୋକଙ୍କ ପାଖରେ ପହଞ୍ଚିବାଟା ଆରମ୍ଭ କରିଛୁ। ଆଜି ନାମାଙ୍କନ ହେବ, ନାମାଙ୍କନ ହେଲା ପରେ କାଲିଠାରୁ ବସ୍ତୁତ ପ୍ରଚାର ଆରମ୍ଭ ହେବ। ପ୍ରସ୍ତୁତି ନିର୍ବାଚନର ଲଢ଼େଇ ବୁଥ୍ରେ ହୁଏ। ଆମର ବୁଥ୍ରେ ଆମେ ଆମର ସଂଗଠନକୁ ମଜବୁତ କରିସାରିଛୁ। ବୁଥ୍ରେ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି ଏ ଲଢ଼େଇ ଲଢ଼ିବା ପାଇଁ। ଯିଏ ବୁଥ୍ ଜିତେ ସେ ନିର୍ବାଚନ ଜିତେ। ସେ କ୍ରମରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ନାଇଁ, ତାତି ତ ଖରା ମାସରେ ଖରା ହେବ, ବର୍ଷା ମାସରେ ବର୍ଷା ହେବ। ତେଣୁ ଆମକୁ ତ 12 ମାସ କିଛି ଫରକ ପଡ଼ିବାର ନାହିଁ। ରହିଲା ନିର୍ବାଚନର ତାତି, ନିର୍ବାଚନର ତାତି ଆରମ୍ଭ ହୋଇଗଲାଣି। ଆଉ ବୋଧେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାର ଉପନିର୍ବାଚନ ଶେଷ ନିର୍ବାଚନ। ନାଇଁ, ଆଦୌ ବ୍ୟାକ୍ଫୁଟ୍ରେ ନାହୁଁ, ଆମେ କେବେ ବ୍ୟାକ୍ଫୁଟ୍ରେ ଖେଳିନାହୁଁ, ଆମେ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଖେଳୁଛୁ। ଏବଂ ପ୍ରତିପକ୍ଷର ବୋଲର ମାନେ ଯେତେ ସାନିତ ବୋଲିଂ କରାନ୍ତୁ, ଆମେ କେବେ ବ୍ୟାକ୍ଫୁଟ୍ରେ ଖେଳିବାର ଶିଖିନାହୁଁ, ଆଉ ଫ୍ରଣ୍ଟ ଫୁଟ୍ରେ ଖେଳିବାର ଶିଖିଛୁ। ଫ୍ରଣ୍ଟ ଫୁଟ୍ରେ ଯିବୁ, ଚୋକା ଛକା ବଜେଇବୁ ଏବଂ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବୁ। ବିଜୁ ଜନତା ଦଳର 24 ବର୍ଷର ଶାସନର ଅନ୍ତ ମୋତେ ଲାଗୁଛି ଝାରସୁଗୁଡ଼ାରୁ ଆରମ୍ଭ ହେବ। ସାମଗ୍ରିକ ଭାବରେ ବିଜୁ ଜନତା ଦଳର ଜନ୍ମ ହେବାଠାରୁ ଆରମ୍ଭ କରି ବୋଧେ ଝାରସୁଗୁଡ଼ା ତାଙ୍କ ପାଇଁ ୱାଟରଲୁ ହେବ। ଶେଷ ପ୍ରଶ୍ନ ଆପଣଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କ କ୍ଷମା କରିବେ, କ୍ୟାବିନେଟ୍ ବାହାରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ତୁମ୍ଭି ତୋଫାନ କଲା, ଏ ପର୍ଯ୍ୟନ୍ତ ବି ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ଉପନିର୍ବାଚନ ମଇଦାନରେ ପ୍ରସଙ୍ଗ ହେବ କି? ନିଶ୍ଚିତ ଭାବରେ ପ୍ରସଙ୍ଗ ହେବ, ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ ହୋଇଗଲା। ନବ ଦାସଙ୍କର ହତ୍ୟା ପ୍ରସଙ୍ଗ ମୁଁ ପାର୍ଲିଆମେଣ୍ଟରେ ଉଠିଲି ଏବଂ ଯେଉଁଦିନ ମୁଁ ଉଠେଇଲି ସେଦିନ ମୋତେ ଅତିକମ୍ରେ 50 ଜଣ ସାଂସଦ ପଚାରିଥିବେ ଯେ ଭାଇ ଏଇଟା କେମିତି ହେଲା, ଦେଶର ପ୍ରଧାନମନ୍ତ୍ରୀଙ୍କର ଥରେ ଏଭଳିଆ ଘଟଣା ଘଟିଥିଲା 1984 ମସିହାରେ। ପରବର୍ତ୍ତୀ ଅବସ୍ଥାରେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଘଟଣା ଘଟିଥିଲା, ସୁରକ୍ଷାକର୍ମୀଙ୍କର ହାତରେ ହତ୍ୟା ହେବାର। ଏଇଟା ଭାରତବର୍ଷର ତୃତୀୟ ଘଟଣା ଏବଂ ଏବଂ ଏତେବେଳ ପର୍ଯ୍ୟନ୍ତ ହତ୍ୟାର କାରଣ ରାଜ୍ୟ ସରକାର ଜାଣିପାରିନାହାନ୍ତି, କ୍ରାଇମ୍ବ୍ରାଞ୍ଚର ଲୋକ ଭୁଲିନାହାନ୍ତି, ଲୋକ ଭୁଲିନାହାନ୍ତି। ସରକାର ଭାବୁଛନ୍ତି ଯେ ଲୋକ ଭୁଲିଗଲେ, ଭୁଲିବେ କେମିତି? ଗୋଟେ ଦଳର ଗୋଟେ ସରକାରର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିବ, ଏଇଟା ଲୋକେ ଭୁଲିବେ କେମିତି? କ୍ରାଇମ୍ବ୍ରାଞ୍ଚ ତଦନ୍ତ ବାଟବଣା ହୋଇଗଲାଣି। ସିବିଆଇ ତଦନ୍ତ ପାଇଁ ମୁଁ ପାର୍ଲାମେଣ୍ଟରେ ଦାବି କରିଥିଲି, କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର କେନ୍ଦ୍ରୀୟ ଆଲୋଚନା କରୁଛନ୍ତି। ନବ ଦାସଙ୍କ ହତ୍ୟାକୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀ ଭୁଲି ନାହାନ୍ତି ଏବଂ ଏହାର ପ୍ରତିଫଳନ ହୁଏତ ଏହି ନିର୍ବାଚନରେ ଉପନିର୍ବାଚନରେ ଦେଖାଯାଇପାରେ, ଏହା ହିଁ ଆଶା ରଖିଛନ୍ତି ବିଜେପିର କର୍ମୀମାନେ। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।